ମୁଁ ମୋର ମୋବାଇଲରେ ଏଇ ସୁନ୍ଦର ଏଡିଟିଂଟା କ'ଣ ପାଇଁ କରିଥିଲି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି ଶଙ୍କର ଆଉ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓରେ। ମୁଁ ସକାଳୁ ସକାଳୁ ବସି ପଡ଼ିଥିଲି ପଖାଳ ଭାତ ସହ ଶୁଖୁଆ ତା ସାଙ୍ଗରେ ଭଜା ଖାଇବା ପାଇଁ। ତ କିଛି ସମୟ ଖାଇଲା ପରେ ଫାଇନାଲି ମୋ ଖାଇବା ବି ସରିଗଲା। ତାପରେ ମୋ ସୁସ୍ମିତା ଦିଦି କହିଲା ଗୋଟେ ମୁଁ ନୂଆ ଟିଉସନ୍ଟେ ଖୋଲିଛି ତା ପାଇଁ ଗୋଟେ ବ୍ୟାନର ବନା। ତ ମୁଁ ଦେଖନ୍ତୁ ଏଇ ସୁନ୍ଦର ବ୍ୟାନରଟା ବନେଇକି ରେଡ଼ି କରିଥିଲି। ତାପରେ ସିଏ ପାଇବି ଖୁସି ହେଇଥିଲା। ତ ତାକୁ ଦେଇଲା ପରେ ମୁଁ ପଳେଇଥିଲି ଖେଳିବା ପାଇଁ। ଦେଖନ୍ତୁ ଏପଟେ ଆମର ରୁଦ୍ର ଭାଇ ବ୍ୟାଟିଂ କରୁଛନ୍ତି ଆଉ ଏପଟେ ବଲ୍ ଜାଗାରେ ବାଦଲ ଭାଇ ଲାଗି ପଡ଼ିଛନ୍ତି। ଆଉ ସେଇଠି ଆମର ଚିନୁ ଭାଇ ସେଇଠି ହିରୋ ଏଟା କରୁଛନ୍ତି। ସମସ୍ତଙ୍କ ଖେଳକୁ ଟିକେ ଧ୍ୟାନରେ ଆଣିଲା ପରେ ତାପରେ ରୁଦ୍ର ଭାଇଙ୍କ ଆଡ଼େ ଦେଖିଲା ତାଙ୍କ 4 ପରେ 4 ବାଡ଼େଇ ଚାଲିଥିଲେ କାରଣ 6 ବାଡ଼େଇଲେ ଆଉଟ୍ ହେବେ। ତ ମୁଁ କିଛି ସମୟ ପରେ ମୋତେ ତାଙ୍କ ଭିତରେ ଖେଳିବା ଲାଗିଗଲି କାରଣ ମୁଁ ଲେଟ୍ରେ ଆସିଥିଲି ତ ସେଥିପାଇଁ ଲେଟ୍ରେ ଖେଳିବି। ତାପରେ ଏପଟେ ପାକୁଳି ଭାଇ ମୋ ଉପରେ ମୋର ପଳେଇ ଆସିଲେ ତ ତାଙ୍କୁ ବି ଖେଳା ହେଇଗଲା। ଦେଖନ୍ତୁ ଏପଟେ ଆମ ଚିନୁ ଭାଇ ମୋତେ ବ୍ୟାଟିଂ କରିବାକୁ ପଳେଇଛନ୍ତି। ତ ଆପଣ ଭାବୁଥିବେ ମୁଁ ଏତେ ଉପରେ କ'ଣ କରୁଛି, ଦେଖନ୍ତୁ ମୁଁ ଖସଡ଼ା ଉପରେ ବସିଥିଲି ତ ମୁଁ ତଳୁ ପଳେଇଥିଲି ଖେଳିବା ପାଇଁ କାରଣ ମୋ ବ୍ୟାଟିଂ ବି ପଳେଇ ଆସିବ। ଏମିତି ଏକା ଜଣ ଉପରେ ଜଣେ ତାପରେ ମୁଁ ତାପରେ ଆଉ ଜଣେ ଏମିତି ଆଉଟ୍ ହେଇ ତାପରେ ଆମ ଟିମ୍ ହାରିଗଲା। ତାପରେ ଅନ୍ୟ ଟିମ୍ର ବ୍ୟାଟିଂ କରିବାକୁ ଆସିଲେ ତାପରେ ଭାଇ ଜଣ 6 ବାଡ଼େଇ ବଲ୍ଟା ଗଜେଇଦେଲେ ତ ଆଣିବାକୁ ଗଲେ। ତ ଆଜିର ଏଇ ବ୍ଲଗ୍ଟା ଏଇଠି ସମାପ୍ତ କରୁଛି। ପୁଣି ଭେଟ ହବା ଆଉ ଏକ ନୂଆ ବ୍ଲଗ୍ରେ। ରହିଲି ଜୟ ଜଗନ୍ନାଥ।